ମିଳେ। ପର ପୁରୁଷ ସହ ସ୍ତ୍ରୀ ସମ୍ପର୍କ ରଖିଲେ ଭୟଙ୍କର। ସମସ୍ତେ ନିଜ କର୍ମ ଅନୁଯାୟୀ ଜନ୍ମ ନିଅନ୍ତି। ଏହି ଜନ୍ମରେ କରିଥିବା କର୍ମ ଅନୁସାରେ ଆର ଜନ୍ମରେ କେଉଁ ରୂପରେ ଜନ୍ମ ହେବେ, ତାହା ଭଗବାନ ଆପଣଙ୍କ କର୍ମ ଅନୁଯାୟୀ ନିର୍ଣ୍ଣୟ କରିଥାନ୍ତି। ଏହି ଜନ୍ମରେ ଜଣେ ମାନବ ଜନ୍ମ ପାଇବା ଅର୍ଥ ନୁହେଁ ଯେ ସେ ପରବର୍ତ୍ତୀ ଜନ୍ମ ମଧ୍ୟ ଏହି ମାନବ ଜନ୍ମ ପାଇବ, କାରଣ ଜୀବନ, ମୃତ୍ୟୁ ଏବଂ ପରବର୍ତ୍ତୀ ଜନ୍ମ ସମସ୍ତଙ୍କ କର୍ମ ଆଧାରରେ ସ୍ଥିର କରାଯାଏ। କିନ୍ତୁ ଅନେକ ସମୟରେ ଅପରାଧୀ ଓ ପାପ କରୁଥିବା ବ୍ୟକ୍ତି ଭାବନ୍ତି ଯେ ସେମାନେ ଯେଉଁ କର୍ମ କରୁଛନ୍ତି ତାହା କେହି ଦେଖୁନାହାନ୍ତି। ଏହା ଚିନ୍ତା କରି ପାପୀ ପାପ କରିଥାନ୍ତି ଓ ଅନ୍ୟମାନଙ୍କର କ୍ଷତି ମଧ୍ୟ କରିଥାନ୍ତି। କେବେ ସେମାନେ ଅନାବଶ୍ୟକ ଭାବରେ କାହାକୁ ହତ୍ୟା କରନ୍ତି ତ ଆଉ କେତେବେଳେ ଚୋରି କରନ୍ତି କିମ୍ବା ନିଜ ପ୍ରିୟ ମଣିଷଙ୍କୁ ଧୋକା ଦେଇଥାନ୍ତି। ଏହି ଆଧାରରେ ଶାଗୁଣା, ସର୍ପ, ଗଧ ଜନ୍ମ ସେମାନେ ଲାଭ କରିଥାନ୍ତି। ଥରେ ସାଧୁମାନେ ମହର୍ଷି ବେଦବ୍ୟାସଙ୍କୁ ପଚାରିଲେ ଯେ କେଉଁ କର୍ମ ଦ୍ୱାରା କେଉଁ ଜନ୍ମ ମିଳେ। ତାପରେ ମହର୍ଷି ବେଦବ୍ୟାସ କହିଲେ ଯେ ଯିଏ ପର ପୁରୁଷ ଓ ପର ସ୍ତ୍ରୀ ସହିତ ସମ୍ପର୍କ ରଖିବ, ସେ ନର୍କ ଭୋଗିବା ସହିତ ତାକୁ ଗୋଟିଏ ପରେ ଗୋଟିଏ ଖରାପ ଜନ୍ମ ମିଳିବ। ଯେଉଁମାନେ ଏପରି କାର୍ଯ୍ୟ କରନ୍ତି, ସେମାନେ ଗଧିଆ ଜନ୍ମ ନିଅନ୍ତି। ତେବେ ମହର୍ଷି ବେଦବ୍ୟାସ କହିଛନ୍ତି ଯେ ପ୍ରତ୍ୟେକ ମହିଳାଙ୍କୁ ସମ୍ମାନ ଦେବା ଉଚିତ। କୌଣସି ମହିଳାଙ୍କୁ କେବେ ହଇରାଣ କରିବା ଉଚିତ ନୁହେଁ, ଅନ୍ୟଥା ଯେଉଁମାନେ ଏପରି କରନ୍ତି ସେମାନେ ପ୍ରଥମେ ଗଧିଆ ଜନ୍ମ ନିଅନ୍ତି, ଏହାପରେ ସେମାନେ କୁକୁର ହୁଅନ୍ତି, ତାପରେ ଶୃଗାଳ, ସର୍ପ, କାଉ, ଶାଗୁଣା, ଆଉ ଏହି ସମସ୍ତ ଜନ୍ମ ହେବା ପରେ ସେ ମାନବ ଜନ୍ମ ଗ୍ରହଣ କରନ୍ତି। ଯିଏ ବଡ ଭାଇମାନଙ୍କୁ ମାନନ୍ତି ନାହିଁ, ବଡ ଭାଇ ପିତାଙ୍କ ସହ ସମାନ, ସେଥିପାଇଁ ତାଙ୍କୁ ସର୍ବଦା ସମ୍ମାନ ଦିଆଯାଏ। କୌଣସି ପରିସ୍ଥିତିରେ ତାଙ୍କୁ କଦାପି ଅସମ୍ମାନ କରନ୍ତୁ ନାହିଁ, ନଚେତ ଏକ ପକ୍ଷୀ ଭାବରେ ଜନ୍ମ ହେବାକୁ ପଡିବ। ଆହୁରି ମଧ୍ୟ ବେଦବ୍ୟାସ କହିଛନ୍ତି ଯେ ଚୋରି କରିବା ସର୍ବଦା ଭୁଲ ଅଟେ। ସୁନା ହେଉ କିମ୍ବା କପଡା ହେଉ, ଏହାର ପରିଣାମ ସହିବାକୁ ପଡିବ। ସେ କହିଥିଲେ ଯେ ଯଦି ଜଣେ ବ୍ୟକ୍ତି ପୋଷାକ ଚୋରି କରେ, ତେବେ ସେ ପରବର୍ତ୍ତୀ ଜନ୍ମରେ ପାରା ହୋଇଥାଏ। ସେହି ସମୟରେ ଯିଏ ସୁଗନ୍ଧିତ ପଦାର୍ଥ ଚୋରି କରେ, ସେ ଏକ ଛୁଛୁନ୍ଦ୍ରା ଭାବରେ ଜନ୍ମ ହୁଏ। ତେଣୁ ପରିସ୍ଥିତି ଯାହା ହେଉନା କାହିଁକି, ଚୋରିକୁ ସର୍ବଦା ଏଡାଇବା ଉଚିତ। ତେବେ କୌଣସି ଭୁଲ କରିବା ପୂର୍ବରୁ ଥରେ ଭାବିବା ଉଚିତ। ଆମେ ଯାହା କହୁଛେ ତାହା କେହି ନ ଦେଖିଲେ ବି ଭଗବାନ ଦେଖୁଛନ୍ତି। ତେଣୁ କାହାକୁ ନହେଲେ ମଧ୍ୟ ଭଗବାନଙ୍କୁ ଡରିବା ଉଚିତ।